ଇଏ ସମ୍ପର୍କରେ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ବିଚାର କରାଯିବ ଆଗ ପ୍ରଥମେ ଆମର ପାଖରେ ଯେଉଁ କଥା ଗୁଡ଼ିକ ଅଛି ଆପଣମାନେ ଜାଣିଛନ୍ତି ମାଟ୍ରିକ ଖାତା ଦେଖା ବର୍ତ୍ତମାନ ଜାରି ଅଛି ପ୍ଲସ୍ ଟୁର ଖାତା ଦେଖା ଆସନ୍ତା କାଲିଠାରୁ ଆପଣଙ୍କର ପ୍ଲସ୍ ଟୁର ଖାତା ଦେଖା ପ୍ରଥମେ ଅନଲାଇନ୍ରେ ଯେଉଁଟା ଆମର ସାଇନ୍ସ ଆଉ କମର୍ସ ଆମର ଅନଲାଇନ୍ରେ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେଉଛି ଗୋଟେ ସପ୍ତାହ ପରେ ଭୋକେସନାଲ୍ ଏବଂ ଆର୍ଟ୍ସ ଅଫ୍ଲାଇନ୍ରେ ଖାତା ଦେଖା ଘଟଣା ଆରମ୍ଭ ହେବ ଏବଂ ଆପଣମାନେ ଜାଣିଛନ୍ତି 23 ପେପର ସାଇନ୍ସ ଆର୍ଟ୍ସ କମର୍ସ ଏବଂ ଭୋକେସନାଲ୍ ହୋଇକରି 23 ପେପର ମଧ୍ୟ ପରୀକ୍ଷା ହୋଇନାହିଁ ଯାହାକୁ ଜୁଲାଇ ପ୍ରଥମ ସପ୍ତାହ ଭିତରେ ପରୀକ୍ଷା ହେବା ପାଇଁ ତା'ର ଆମର ପ୍ଲସ୍ ଟୁ ପରିଷଦ ତା'ର ଘଟଣା ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛି ବହୁତ ଏ ପ୍ରଥମ ସପ୍ତାହରେ ତା'ର ପ୍ରୋଗ୍ରାମ ମଧ୍ୟ ସେମାନେ ଦେଇଦେବେ ଯେଉଁ ପରୀକ୍ଷାର ଯେଉଁ ପ୍ରୋଗ୍ରାମ ମଧ୍ୟ ଦେଇଦେବେ ଏବଂ ସେ ପରୀକ୍ଷା ବାହାରିବା ସରିବା ପରେ ଆପଣ ଜାଣିଛନ୍ତି 45 ଲାଗେ ଆମକୁ ଫଳାଫଳ ବାହାରିବା ପାଇଁ ତେଣୁ ସେ ପରୀକ୍ଷା ଗୁଡ଼ିକ ସରିବା ପରେ ଫଳାଫଳ ସମ୍ପର୍କରେ ବିଚାର କରାଯିବ ତେଣୁ ସେ ଯେତେବେଳେ ସେସନ୍ସ ଆରମ୍ଭ ହେବା କଥା ଯେତେବେଳେ ଆସିବ ସେତେବେଳେ ଯେଉଁ ସିଲାବସ୍ ବା କୋର୍ସର କ'ଣ ଯେହେତୁ ଆମର ସ୍କୁଲ ଖୋଲିବାରେ ଯେହେତୁ ବିଳମ୍ବ ହେଉଛି ସେ ସମ୍ପର୍କରେ ତାକୁ ଘଟଣା ବିଭାଗ ତାକୁ ଚିନ୍ତା କରିବ ବର୍ତ୍ତମାନ ପାଇଁ ସେ ସମ୍ପର୍କରେ କିଛି ଆଲୋଚନା ବା ନିଷ୍ପତ୍ତି ହୋଇନାହିଁ ଆମେ ତ ଆଶାବାଦୀ ଥିଲୁ ଜୁଲାଇ ଶେଷ ଭିତରେ ବାହାର କରିବୁ ବୋଲି କିନ୍ତୁ ଯେହେତୁ ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା ହେଉଛି ବାକି ଯେଉଁ 23 ପେପର ଅଛି ସେ ପରୀକ୍ଷାର ସରିବା ପରେ ହିଁ ତାକୁ ଜଣାପଡ଼ିପାରିବ ଯେ ଆମେ କେବେ ସୁଦ୍ଧା ଫଳ ବାହାରିବ ତ ମିନିମମ୍ ପରୀକ୍ଷା ସରିବାର 45 ପରେ ଫଳାଫଳ ବାହାରେ ଯେତିକି ଦିନ ଯେତିକି ସମୟର ଆବଶ୍ୟକତା ଅଛି ତେଣୁ ତାକୁ ଟିକିଏ କାର୍ଯ୍ୟକୁ ଅଗ୍ରଗତି କରିବା ପାଇଁ ଆମେ ଯେଉଁ ପରୀକ୍ଷା ଗୁଡ଼ିକ ସରିଥିଲା ତା'ର ଇଭାଲୁଏସନ୍ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ଯେଉଁଟାକି ଆପଣମାନେ ଜାଣିଛନ୍ତି 1 କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଆମର ଖାତା ଦେଖା ପ୍ରକ୍ରିୟା ଯେଉଁ ପ୍ଲସ୍ ଟୁର ତେଣୁ ବାକି ତକ ପରୀକ୍ଷା ସରିବା ପରେ ହିଁ ଫଳାଫଳ କେବେ ବାହାରିବ ରେଜଲ୍ଟ ସେ ସମ୍ପର୍କରେ ଚିନ୍ତା କରାଯାଇ ନାହିଁ ତାକୁ ଆମେ ଦୃଷ୍ଟିରେ ରଖିକରି କିପରି ଭାବରେ ସେଣ୍ଟର ଗୁଡ଼ିକ ସାନିଟାଇଜ୍ କରାଯିବ କିପରି ଭାବରେ ଯାହା ଯାହା କୋଭିଡ଼ର ଗାଇଡ଼ଲାଇନ୍ ଅଛି ତାକୁ ସମସ୍ତଙ୍କୁ କିପରି ଭାବରେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରାଯିବ ତେଣୁ ସେ ସମ୍ପର୍କରେ ସମସ୍ତ କରାହେଉଛି ଏବଂ ଏ ସମ୍ପର୍କରେ ଏକ SOP ମଧ୍ୟ ପ୍ଲସ୍ ଟୁ ପରିଷଦ ତରଫରୁ ଯେଉଁଟା ବାହାରିଛି ଆପଣମାନଙ୍କ ପାଖରେ ତାହା ମଧ୍ୟ ପହଞ୍ଚି ସାରିଛି ତେଣୁ ସେ ସମସ୍ତ କଥାକୁ ତାକୁ ଦୃଷ୍ଟିକୁ ନିଆଯାଉଛି।